ପ୍ରେଜ୍ ଲର୍ଡ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯାହାକୁ ଓଡ଼ିଶାର ସମସ୍ତେ ଭଲ ପାଉଥିଲେ, ଏକ କଣ୍ଠଶିଳ୍ପୀ ଯାହାଙ୍କ କଣ୍ଠସ୍ୱର ଦ୍ୱାରା ଆମ ଜୀବନ ସାନ୍ତ୍ୱନା ପାଉଥିଲା, ଆମକୁ ଆକର୍ଷିତ କରୁଥିଲା, ଆମକୁ ଛୁଇଁଥିଲା, ସେହି ସ୍ୱର ପୃଥିବୀରେ ନୀରବ ହୋଇଯାଇଛି। ହ୍ୟୁମାନ ସାଗର ପରି ଜଣେ ଗାୟକ ଯାହାଙ୍କ ଗୀତ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଥିଲା, ସେ ଆଉ ଆମ ସହିତ ନାହାନ୍ତି। ଆଜି ଆମେ ତାଙ୍କରି ପ୍ରସିଦ୍ଧି ବିଷୟରେ କି ବିଶ୍ୱାସ ବିଷୟରେ କି ଦୁଃଖ ବିଷୟରେ କିମ୍ବା ଈଶ୍ୱରଙ୍କ ସାନ୍ତ୍ୱନା ଏବଂ ଆଶା ବିଷୟରେ କଥା ହେବା ନାହିଁ, କିନ୍ତୁ ବହୁତ ଜଲ୍ଦି ଶେଷ ହୋଇଯାଇଥିବା ତାଙ୍କ ଜୀବନରୁ କିଛି ଶିଖିବା। ଏହା ହେଉଛି ଆଜିର ବିଷୟ। ପ୍ରଥମ ପଏଣ୍ଟ, ଜୀବନ ସୁନ୍ଦର କିନ୍ତୁ କୋମଳ। ହ୍ୟୁମାନ ସାଗରଙ୍କ ଜୀବନ ଯାତ୍ରା ଆମକୁ ଗୋଟିଏ ଶକ୍ତିଶାଳୀ ସତ୍ୟ ଶିଖାଏ ଯେ ଜୀବନ ହେଉଛି ଅତି କୋମଳ। ଆମେ ଭାବୁଛୁ ଯେ ଆମ ପାଖରେ ସମୟ ଅଛି, ଆମର ସ୍ୱପ୍ନ ପୂରଣ କରିବାର ସମୟ ଅଛି, କ୍ଷମା କରିବାର ସମୟ ଅଛି, ଭଲ କାମ କରିବାର ସମୟ ଅଛି, ମନ ପରିବର୍ତ୍ତନର ସମୟ ଅଛି। କିନ୍ତୁ ସତ୍ୟ ଏହା ଯେ ଆମ ପାଖରେ କେତେ ସମୟ ଅଛି ତାହା ଆମେ ମଧ୍ୟ ଜାଣିନାହୁଁ। ବାଇବଲ କହେ, ଆମର ଜୀବନ ଏକ ବାଷ୍ପ ପରି ପୃଥିବୀରେ କିଛି ମୁହୂର୍ତ୍ତ ପାଇଁ ଅଛି। ହ୍ୟୁମାନ ସାଗର ଜଣେ ଯୁବକ ଥିଲେ, ପ୍ରତିଭାଶାଳୀ ବ୍ୟକ୍ତି ଏବଂ ପ୍ରସିଦ୍ଧ ବ୍ୟକ୍ତି ଥିଲେ। ତାଙ୍କୁ ଅନେକ ଲୋକ ଭଲ ପାଉଥିଲେ, କିନ୍ତୁ ହଠାତ୍ ଅସୁସ୍ଥତା ହେବାରୁ ଜୀବନ ବଦଳିଗଲା ଏବଂ ସେ ଚାଲିଗଲେ। ଏବଂ ଆମେ ଜାଣିଛୁ ଯେ ଆମର ବିଶ୍ୱାସ ପରମେଶ୍ୱରଙ୍କର ଏକ ଉପହାର। ତେଣୁ ଆସନ୍ତୁ ଆଜି ନିଜକୁ ପ୍ରଶ୍ନ କରିବା, ଆମେ କ'ଣ ସେହି ଜୀବନ ବଞ୍ଚୁଛୁ ଯାହା ପରମେଶ୍ୱର ଚାହାନ୍ତି? ଆମେ କ'ଣ ଆମର ସମୟକୁ ସଦ୍ବ୍ୟବହାର କରୁଛୁ? ଆମେ କ'ଣ କ୍ଷମାଶୀଳ, ପ୍ରେମଶୀଳ, ସେବକାରୀ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ବଞ୍ଚୁଛୁ କି? ଦ୍ୱିତୀୟ ପଏଣ୍ଟ ହେଲା, ପ୍ରତ୍ୟେକ ପ୍ରସିଦ୍ଧି ପଛରେ ଏକ ଲୁଚି ରହିଥିବା ଯନ୍ତ୍ରଣା ଥାଏ। ଅନେକ ଲୋକ କେବଳ ହ୍ୟୁମାନ ସାଗରଙ୍କ ସଫଳତା ଦେଖିଥିଲେ, ତାଙ୍କର ଶୋ, ତାଙ୍କର ହିଟ୍ ହୋଇଥିବା ଗୀତ ଏବଂ ହୃଦୟକୁ ତୋଳାଉଥିବା ତାଙ୍କ ସ୍ୱର ଶୁଣିଥିଲେ ଏବଂ ଦେଖିଥିଲେ। କିନ୍ତୁ କେହି ମଧ୍ୟ ପରଦା ପଛରେ ଥିବା ତାଙ୍କ ଯନ୍ତ୍ରଣା ଦେଖିନଥିଲେ। କେହି ତାଙ୍କ ଜୀବନର ଲୁହକୁ ଦେଖିନଥିଲେ। କେହି ତାଙ୍କ ଏକା ଲଢ଼ିଥିବା ଯୁଦ୍ଧକୁ ଦେଖିନଥିଲେ। ମଣିଷ ଶାରୀରିକ ଭାବରେ ବିଚାର କରେ, କିନ୍ତୁ ପରମେଶ୍ୱର ହୃଦୟ ଦେଖନ୍ତି। ଆମେ ଜାଣିଛୁ ଯେ ଯେଉଁମାନେ ଜଗତରେ ମନୋରଞ୍ଜନ କରନ୍ତି, ସେମାନେ ତାଙ୍କ ଜୀବନରେ ସବୁଠାରୁ କଠିନ ଯୁଦ୍ଧ ଲଢ଼ନ୍ତି। ତେବେ ଏହା ଆମକୁ ଶିକ୍ଷା ଦିଏ ଯେ ଆମେ ଦୟାଳୁ ହେବା, କାରଣ ସମସ୍ତେ ନିଜ ନିଜ ଜୀବନରେ ଏକ ଯୁଦ୍ଧ ଲଢ଼ୁଛନ୍ତି ଯାହା ଆମେ ଶାରୀରିକ ଚକ୍ଷୁ ଦ୍ୱାରା ଦେଖିପାରୁନାହୁଁ। କେବେ ହେଲେ ପ୍ରସିଦ୍ଧି ଜଣେ ବ୍ୟକ୍ତିକୁ ଯନ୍ତ୍ରଣାରୁ ରକ୍ଷା କରିପାରେ ନାହିଁ, କିନ୍ତୁ କେବଳ ପରମେଶ୍ୱର ପ୍ରକୃତରେ ମଣିଷର ହୃଦୟକୁ ଜାଣନ୍ତି ଏବଂ ରକ୍ଷା କରନ୍ତି। ତୃତୀୟ ପଏଣ୍ଟ, ଭାଙ୍ଗି ପଡ଼ିଥିବା ବ୍ୟକ୍ତିକୁ ହିଁ ପରମେଶ୍ୱର ଗଭୀର ଭାବରେ ବ୍ୟବହାର କରନ୍ତି। ହ୍ୟୁମାନ ସାଗର ତାଙ୍କ ହୃଦୟରୁ ଗୀତ ଗାଉଥିଲେ। ତାଙ୍କ ଗୀତ ଲୋକମାନଙ୍କୁ ଛୁଇଁ ଯାଉଥିଲା, କାରଣ ସେ ପ୍ରକୃତ ଯନ୍ତ୍ରଣା, ପ୍ରକୃତ ଭାବନା ଏବଂ ପ୍ରକୃତ ଅଭିଜ୍ଞତାରୁ ଗୀତ ଗାଉଥିଲେ। ସେହିପରି ବାଇବଲରେ ମଧ୍ୟ ଗୀତ ସଂହିତା ମାଧ୍ୟମରେ ଦାଉଦ କାନ୍ଦୁଥିଲେ। ଆୟୁବ ତାଙ୍କ ଜୀବନର କଷ୍ଟ ପାଇଁ ପ୍ରଭୁଙ୍କୁ ପ୍ରଶ୍ନ କରୁଥିଲେ। ଏଲିୟ ଏକାକୀ ଅନୁଭବ କରୁଥିଲେ ଏବଂ ପାଉଲ ମଧ୍ୟ ବହୁତ କଷ୍ଟ ଭୋଗ କରିଥିଲେ। କିନ୍ତୁ ପରମେଶ୍ୱର ସୌନ୍ଦର୍ଯ୍ୟ ସୃଷ୍ଟି କରିବା ପାଇଁ ସେମାନଙ୍କର ଭଗ୍ନ ଆତ୍ମାକୁ ବ୍ୟବହାର କରିଥିଲେ। ହୁଏତ ଆଜି ଆମେ ମଧ୍ୟ ଦୁର୍ବଳ ଅନୁଭବ କରୁଛୁ। ହୁଏତ ସାଂସାରିକ ଜୀବନ ଆମକୁ ଆଘାତ ଦେଉଛି। ହୁଏତ ଆମେ ଏକାକୀ ହେଉଛୁ, କ୍ଳାନ୍ତ କିମ୍ବା ହଜିଯାଇଥିବା ଅନୁଭବ କରୁଛୁ। କିନ୍ତୁ ଏହା ମନେ ରଖିବା ଦରକାର ଯେ ଭଗ୍ନ ହୃଦୟ ମାଧ୍ୟମରେ ପରମେଶ୍ୱର ତାଙ୍କର ସର୍ବୋତ୍ତମ କାର୍ଯ୍ୟ କରନ୍ତି। ଆମର ଯନ୍ତ୍ରଣା ଅର୍ଥହୀନ ନୁହେଁ। ଆମର ଲୁହ ପରମେଶ୍ୱର ଦେଖିଛନ୍ତି ଏବଂ ସେ ଆମର ଦୁଃଖକୁ ସାକ୍ଷ୍ୟରେ ପରିଣତ କରିପାରନ୍ତି। ଚତୁର୍ଥ ପଏଣ୍ଟ, ମୃତ୍ୟୁ ଶେଷ ନୁହେଁ, ଏହା ଏକ ପରିବର୍ତ୍ତନ। ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ଆମେ ପ୍ରାୟତଃ କହିଥାଉ ସେ ଚାଲି ଯାଇଛନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ ଜାଣିବା ଦରକାର ଯେ ତାଙ୍କ ମୃତ୍ୟୁ ତାଙ୍କର ଅନ୍ତ ନୁହେଁ, ଏହା ଏକ ପରିବର୍ତ୍ତନ।
ଏକ ଦ୍ୱାର ଅନନ୍ତକାଳ ପାଇଁ ଏକ ଯାତ୍ରା। ବାଇବଲ କହେ ଶରୀରରୁ ଅନୁପସ୍ଥିତ ରହିବା ହେଉଛି ପ୍ରଭୁଙ୍କ ସହିତ ଉପସ୍ଥିତ ରହିବା। ହୁଏତ ହ୍ୟୁମାନ ସାଗରଙ୍କ ସ୍ୱର ପୃଥିବୀରେ ପୁଣି ଶୁଣାଯାଇ ନପାରେ, କିନ୍ତୁ ବିଶ୍ୱାସ କରନ୍ତୁ ତାଙ୍କ ଆତ୍ମା ଏକ ଦୟାଳୁ ଈଶ୍ୱରଙ୍କ ହାତରେ ଯାଇଛି। ଯେଉଁ ପରିବାର ଭାଙ୍ଗି ପଡ଼ିଛି, ଯେଉଁ ପ୍ରଶଂସାକାରୀମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ଯେଉଁମାନଙ୍କ ହୃଦୟ ଭାଙ୍ଗି ପଡ଼ିଛି, ସେମାନଙ୍କ ପାଇଁ ପରମେଶ୍ୱର କୁହନ୍ତି, ମୁଁ ଭଗ୍ନ ହୃଦୟର ନିକଟତର। ଆମେ ବେଳେବେଳେ ଶୋକ କରୁ, କିନ୍ତୁ ଆମେ ଆଶା ସହିତ ଶୋକ କରିବା ଦରକାର, କାରଣ ଯୀଶୁ ମୃତ୍ୟୁକୁ ଜୟ କରିଥିଲେ ଏବଂ ତାଙ୍କ ମାଧ୍ୟମରେ ଆମର ଅନନ୍ତ ଜୀବନ ଅଛି। ପଞ୍ଚମ ପଏଣ୍ଟ, ଉତ୍ତରାଧିକାର ଦୀର୍ଘାୟୁ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। କିଛି ଲୋକ 80 ବର୍ଷ ବଞ୍ଚି ମଧ୍ୟ କାହାକୁ ସ୍ପର୍ଶ କି ପ୍ରସିଦ୍ଧି ଲାଭ କରିପାରନ୍ତି ନାହିଁ, କିନ୍ତୁ କେତେକ କେବଳ 35ରୁ 40 ବର୍ଷ ବଞ୍ଚନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ମନ ଛୁଇଁ ଯାଆନ୍ତି। ସେହିପରି ହ୍ୟୁମାନ ସାଗରଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ ପ୍ରଭାବ ବା ପ୍ରସିଦ୍ଧି ଜୀବନ କାଳ ଠାରୁ ବଡ଼। ତ ଆମର ଇତିହାସ କ'ଣ ହେବ? ଆମେ କ'ଣ ଲୋକଙ୍କ ଜୀବନକୁ ଛୁଇଁ ପାରୁଛୁ? ଆମେ କ'ଣ ଦୟା ଦେଖାଉଛୁ? ଆମେ କ'ଣ ଆମ ଘରେ ଶାନ୍ତି ଆଣିପାରୁଛୁ? ଆମେ କ'ଣ ନିଜର ପ୍ରତିଭାକୁ ଈଶ୍ୱରଙ୍କ ମହିମା ପାଇଁ ବ୍ୟବହାର କରିପାରୁଛୁ କି? ଆମେ ଜାଣିବା ଦରକାର ଯେ ଏକ ଛୋଟ ଜୀବନ ହେଲେ ମଧ୍ୟ ଏକ ଲମ୍ବା ବାର୍ତ୍ତା ବହନ କରିପାରେ। ଷଷ୍ଠ ପଏଣ୍ଟ, ଲୋକଙ୍କୁ ବଞ୍ଚିଥିବା ବା ଶେଷ ଜୀବନ ପର୍ଯ୍ୟନ୍ତ ଭଲ ପାଇବା ଦରକାର। କେହି ଜଣେ ମରିଗଲା ପରେ ଆମେ କଥା ହେଉ ଯେ ସେ ବ୍ୟକ୍ତି କେତେ ଭଲ ଥିଲେ, ସେ କେତେ ପ୍ରତିଭାଶାଳୀ ଥିଲେ, ସେ କେତେ ମୂଲ୍ୟବାନ ଥିଲେ, କିନ୍ତୁ ଆମେ କାହିଁକି ତାଙ୍କୁ ବଞ୍ଚିଥିବା ସମୟରେ ଏହି କଥା ଗୁଡ଼ିକ କହୁନାହୁଁ? ହ୍ୟୁମାନ ସାଗରଙ୍କ ଜୀବନ ଆମକୁ ମନେ ପକାଇ ଦେଉଛି ଯେ ଆମେ ଲୋକଙ୍କୁ ପ୍ରଶଂସା କରିବା, କ୍ଷମା କରିବା ଏବଂ ଲୋକଙ୍କୁ ସମର୍ଥନ କରିବା, ତାଙ୍କ ସଂଘର୍ଷରେ ତାଙ୍କ ସହିତ ଠିଆ ହେବା। ଆସନ୍ତୁ ଆମେ ପ୍ରେମକୁ ଚୟନ କରିବା, କାରଣ ଜୀବନ ଶେଷ ହୋଇଯାଏ କିନ୍ତୁ ପ୍ରେମ ଶେଷ ହୁଏ ନାହିଁ। ସପ୍ତମ ପଏଣ୍ଟ, କେବଳ ଈଶ୍ୱର ମୃତ୍ୟୁ ପଛରେ ଛାଡ଼ି ଯାଇଥିବା କ୍ଷତିଗୁଡ଼ିକୁ ସୁସ୍ଥ କରିପାରନ୍ତି। ଅଚାନକ ଭାବରେ କାହାକୁ ହରାଇଲେ ଆମ ଜୀବନରେ ପ୍ରଶ୍ନ ଉଙ୍କି ମାରେ, ଏତେ ଶୀଘ୍ର କାହିଁକି? ତାଙ୍କୁ ହିଁ କାହିଁକି? ଏପରି କାହିଁକି? ଆମେ ସବୁବେଳେ ଉତ୍ତର ପାଇନଥାଉ, କିନ୍ତୁ ଈଶ୍ୱର ଆମକୁ ସାନ୍ତ୍ୱନା ଦିଅନ୍ତି। ସେ ଶୂନ୍ୟତା ପୂରଣ କରନ୍ତି। ଆମ ଦ୍ୱାରା ଢଳା ଯାଇଥିବା ଲୁହକୁ ସେ ଚୁପଚାପ ଧରି ରଖନ୍ତି। ସେ ଆମ ଜୀବନର ଦୁଃଖ ପରି ରୋଗକୁ ଆରୋଗ୍ୟ କରିବେ, କିନ୍ତୁ ଧୀରେ ଧୀରେ କୋମଳ ଭାବରେ ବିଶ୍ୱସ୍ତ ଭାବରେ। ବାଇବଲ କହେ ସେ ଆମ୍ଭମାନଙ୍କ ଆଖିରୁ ପ୍ରତ୍ୟେକ ଲୁହ ପୋଛିଦେବେ। ପରମେଶ୍ୱର ଆଜି ଆମକୁ ସୁସ୍ଥ କରିବେ, ସେ ଆମକୁ ଶାନ୍ତି ଦିଅନ୍ତୁ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ପ୍ରଭୁ, ଆଜି ଆମେ ହ୍ୟୁମାନ ସାଗରକୁ ମନେ ପକାଉଛୁ, ଯେଉଁ ଏକ ସ୍ୱର ଯାହା ତୁମେ ଏହି ପୃଥିବୀକୁ ଅଳ୍ପ ସମୟ ପାଇଁ ରଖିଥିଲ, ତଥାପି ଏକ ସ୍ୱର ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ଛୁଇଁଥିଲା। ଆମେ ତାଙ୍କ ପରିବାର, ତାଙ୍କ ବନ୍ଧୁ ଏବଂ ତାଙ୍କ ପ୍ରତ୍ୟେକ ଦୁଃଖୀ ହୃଦୟ ପାଇଁ ପ୍ରାର୍ଥନା କରୁ। ସେମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସେମାନଙ୍କୁ ଶକ୍ତି ଦିଅନ୍ତୁ ଏବଂ ତୁମର ଶାନ୍ତିରେ ସେମାନଙ୍କୁ ଘେରି ରଖ। ଜୀବନକୁ ମୂଲ୍ୟ ଦେବା ପାଇଁ, ଗଭୀର ଭାବରେ ପ୍ରେମ କରିବା ପାଇଁ, ଶୀଘ୍ର କ୍ଷମା କରିବା ପାଇଁ ଏବଂ ତୁମର ଗୌରବ ପାଇଁ ଆମର ଉପହାରକୁ ବ୍ୟବହାର କରିବାକୁ ଆମକୁ ଶିଖାଅ। ଆମକୁ ମନେ ରଖିବାରେ ସାହାଯ୍ୟ କର ଯେ ଏହି ଜୀବନ ଅଳ୍ପ ସମୟର, କିନ୍ତୁ ତୁମର ପ୍ରେମ ଅନନ୍ତକାଳୀନ। ଯେତେବେଳେ ଆମର ହୃଦୟ ଭାଙ୍ଗିଯାଏ, ତେବେ ତୁମେ ଆରୋଗ୍ୟ କର। ଯେତେବେଳେ ଆମେ କ୍ଷତିର ସମ୍ମୁଖୀନ ହେଉ, ତୁମେ ଆମକୁ ସାନ୍ତ୍ୱନା ଦିଅ। ଆମେ ତାଙ୍କ ଆତ୍ମାକୁ ତୁମରି ପ୍ରେମମୟ ହାତରେ ସମର୍ପଣ କରୁଛୁ ଏବଂ ଆମେ ଆମର ଜୀବନକୁ ଏକ ଉଦ୍ଦେଶ୍ୟ ଏବଂ ପ୍ରେମ ସହିତ ବଞ୍ଚିବା ପାଇଁ ସମର୍ପଣ କରୁଛୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।